আজি আমি বুলি আছো আদিবাসী মানে আপোন মানে দেখি পাচ্ছে আদিবাসী মেলার সুন্দর গেট হই আছে সব বর্ষ ভলি এই বর্ষ মধ্যে আদিবাসী মেলা অনুষ্ঠিত হই যাই আছে আপোন মানে দেখি পাচ্ছে কি পরিভাবে সুন্দর গেট টি করা যাই আছে ভিতরে যাবা या भुवनेश्वर निकटस्थ राम मंदिर रो बैक साइड रे थिबा प्रदर्शन पड़िया रे अनुष्ठित होइछ कोरोना महामारी की आखिर रखी ओडिसा सरकार को द्वारा सैनिटाइजर रो मध्य पूर्ण व्यवस्था करा जाय अछि दीर्घ तीन वर्ष हेबो या अनुष्ठित ହେଇପାରୁ ନଥିଲା କିନ୍ତୁ ଏ ବର୍ଷ ଏହା ଖୁବ ଧୁମଧାମରେ ପାଳିତ ହୋଇଯାଇଅଛି ଚାଲନ୍ତୁ ଯିବା ବୁଲି ଆସିବା ଆଦିବାସୀ ମେଳା ମୁଖ୍ୟତଃ ଆପଣମାନେ ଦେଖିପାରିବେ ଆଦିବାସୀ ମେଳର ଆକର୍ଷଣ ଗୁଡ଼ିକ ହେଲା ଏହାର ଦୋକାନ ଗୁଡ଼ିକ ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଆଦିବାସୀ ମେଳା ଅନୁଷ୍ଠିତ ହୋଇଯାଇଛି ତା ସହିତ ଆପଣମାନେ ଦେଖିପାରୁଥିବେ ପରଦା ମାଧ୍ୟମରେ ଆଦିବାସୀମାନଙ୍କର ଚାଲିଚଳନ ଯାହା ମୁଁ କହୁଥିଲି ଆପଣମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଦୋକାନ ଗୁଡ଼ିକ କରାଯାଇଛି ତା ମଧ୍ୟରେ ଆପଣମାନେ କିଣାକିଣି କରିପାରିବେ ହା ହସ୍ତ ତିଆରି ଧୂପକାଠି ହଳଦୀ ଗୁଣ୍ଡ ଏପରି ଏପରି ଅନେକ ଜିନିଷ ଗୁଡ଼ିକ ଦେଖିପାରୁଥିବେ ଆପଣମାନେ ସୁନ୍ଦର ସୁନ୍ଦର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏହା କରାଯାଉଅଛି ସାତଳି ମଧ୍ୟ ଆପଣମାନେ ଦେଖିପାରୁଥିବେ ଏହା ମଧ୍ୟ ବିକ୍ରି କରାଯାଉଅଛି ଆପଣ ଦେଖିପାରୁଥିବେ କିଛି ସ୍ତ୍ରୀ ଲୋକମାନେ ଆଦିବାସୀ ଗେଟ ଉପରେ ବୁଲୁଥିବାର ତାର ବାନ୍ଧବୀମାନଙ୍କର ଖାସ ବିଜାସ୍ତ ସଙ୍ଗୀତ ସମସ୍ତଙ୍କୁ ଧନ୍ୟବାଦ ଆଜି ସନ୍ଧ୍ୟାରେ ମେଳାଣି ଚାହିଁଲୁ ଆଶା କରିବୁ ଆପଣମାନେ ଆଜି ପରି ପାଞ୍ଚ ଦିନ ପରି ଅବଶିଷ୍ଟ ପାଞ୍ଚ ଦିନ ଆମକୁ ସହଯୋଗ କରିବେ ଆପଣଙ୍କର ସହଯୋଗ ଧୈର୍ଯ୍ୟ ଅପେକ୍ଷା ଆମକୁ ଏ ସଂସ୍କୃତିକୁ ଆଗକୁ ନେବା ପାଇଁ ଆଗୁସାର କରିବା ପାଇଁ ପ୍ରେରଣା ଦେବ ହାତ ସରିନାହିଁ ହାତ ସଉଦା କରିବେ ଏବଂ ମଞ୍ଚରୁ ମୋତେ ମେଳାଣି ଦିଅନ୍ତି ନମସ୍କାର ଧନ୍ୟବାଦ ଶୁଭରାତ୍ରି ଏପଟରେ ଆପଣମାନେ ଦେଖିପାରିବେ ସୁନ୍ଦର ସୁନ୍ଦର ଡ୍ରେସ୍ର ଦୋକାନ ଗୁଡ଼ିକ ଯେଉଁଠି ଆପଣମାନେ କିଣାକିଣି କରିପାରିବେ ତା ସହିତ ବହୁତ କିଛି ଜିନିଷ ଆପଣମାନେ ଘର ପାଇଁ କିଣିକି ମଧ୍ୟ ନେଇପାରିବେ ବହୁତ ଭଲ ଭାବରେ ଡେକୋରେଟ୍ କରାଯାଇଥିବା ଘରକରଣା ଜିନିଷ ଏବଂ ଡ୍ରେସ୍ ବହୁତ କିଛି ଆପଣମାନେ ପାଇପାରିବେ ଏପଟରେ
ଦୋକାନର ଗଚ୍ଛିତ ଭଣ୍ଡାର କହିଲେ ବି କିଛି ଅବଶେଷ ହେବ ନାହିଁ। ବହୁତ ଗୁଡ଼ିକ ଦୋକାନକୁ ନେଇ ଏହା ଅନୁଷ୍ଠିତ କରାଯାଉଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଦୋକାନର ସମାହାରରେ ଏ ମେଳାଟି ଅନୁଷ୍ଠିତ କରାଯାଉଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକେ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଏହିଭଳି କିଛି ଗୁଡ଼ିକ କିଛି ଦୋକାନ ଗୁଡ଼ିକୁ ନେଇ ଏ ମେଳା ଅନୁଷ୍ଠିତ କରାଯାଉଅଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ କଷ୍ଟମର ଏଠାରୁ କିଣାକିଣି କରିପାରୁଅଛୁ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନିଖୁଣ ଭାବରେ କରାଯାଇଛି ପିତ୍ତଳ ଜିନିଷ ଗୁଡ଼ିକ। ତା ସହିତ ଏପଟରେ ଦେଖିପାରିବେ ଆପଣମାନେ ସୁନ୍ଦର କାଠରେ ତିଆରି ହୋଇଥିବା କିଛି ଜିନିଷ। ବହୁତ ଭଲ ଭାବରେ କରାଯାଇଅଛି। ଏହିଭଳି କିଛି ଦୋକାନ ଗୁଡ଼ିକୁ ନେଇ ଅନୁଷ୍ଠିତ ଏହି ଆଦିବାସୀ ମେଳା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ ସେୟାର ଏବଂ ଲାଇକ୍ କରନ୍ତୁ। ବହୁତ ନିଖୁଣ କାରୁକାର୍ଯ୍ୟର ଗନ୍ତା ଘରେ କହିଲେ ବି କିଛି ଅବସର ହେବ ନାହିଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଏଠୁ ପାଇପାରିବେ। ତା ସହିତ ବହୁତ ବିଭିନ୍ନ ପ୍ରକାର ଆଲୋକରେ ସଜା ଯାଇଥିବା ଏହି ମେଳାକୁ ଆପଣ ଉପଭୋଗ ମଧ୍ୟ କରିପାରିବେ। ସବୁକିଛିର ଗନ୍ତା ଘର କହିଲେ ବି ଅବଶେଷ ହେବ ନାହିଁ। ସବୁକିଛି ଆପଣମାନେ ଏଇଠି ପାଇପାରିବେ। ତୁ କ'ଣ ତୁଣ୍ଡି ଦେଇଦେଇଥିଲା ସେ ମାଛ।
बहुत स्वस्थ रहे अपन मतलब कप गुड़ को पाई करिए टेक कप ये 280 रुपए में बेलन के साथ मैं जगह रखे नहीं अच्छी कौन तीन तारीख लास्ट ये 350 सॉरी क्या बोलते हैं 280 रुपये मेलन के साथ